ଗୁରୁଙ୍କ ନାମରେ କଳଙ୍କ, ମଦ୍ୟପାନ କରି ଶିକ୍ଷାଦାନ କରୁଛନ୍ତି ପ୍ରଧାନ ଶିକ୍ଷକ। କଥାରେ ଅଛି ଗୁରୁ ତ୍ରିଦେବଙ୍କ ସ୍ୱରୂପ, ଗୁରୁ ସର୍ବଦା ବରେଣ୍ୟ, ଗୁରୁ ସମାଜ ସଂସ୍କାରକ। କିନ୍ତୁ ଗୁରୁ ଯଦି ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରନ୍ତି, ତେବେ ସେମାନଙ୍କ ଭାଗ୍ୟ ଓ ଭବିଷ୍ୟତ କିପରି ଯେ ଗଢ଼ା ହେବ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆଖ ପଞ୍ଚାୟତ ଅନ୍ତର୍ଗତ ମଠ ଖୋକସା ପ୍ରାଥମିକ ବିଦ୍ୟାଳୟରେ। ଏହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ମଦ୍ୟପାନ କରି ଶିକ୍ଷାଦାନ କରୁଥିବା ନେଇ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ସୂଚନା ଅନୁଯାୟୀ ଗତକାଲି ବିଦ୍ୟାଳୟର ସହାୟକ ଶିକ୍ଷକ ସୁବ୍ରତ କୁମାର ବିଶ୍ୱାଳ ବିଦ୍ୟାଳୟ ଛୁଟି ହେବା ପରେ ସମସ୍ତ ଗୃହ ତାଲା ବନ୍ଦ କରି ଚାଲିଯାଇଥିଲେ। ତେବେ ସନ୍ଧ୍ୟା ସମୟରେ ବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟରେ ଏକ ଷଣ୍ଢର ବୋବାଳି ଓ ବିଭିନ୍ନ ଜିନିଷପତ୍ର ପଡ଼ିବାର ଶବ୍ଦ ଆସିଥିଲା, ଯାହାଫଳରେ ଗ୍ରାମର ଲୋକେ ବିଳମ୍ବିତ ରାତିରେ ବିଦ୍ୟାଳୟର କମିଟିଙ୍କ ଉପସ୍ଥିତିରେ ବିଦ୍ୟାଳୟ ଗୃହ ତାଲା ଭାଙ୍ଗି ଏକ ଷଣ୍ଢକୁ ଉଦ୍ଧାର କରିଛି। ତେବେ ଷଣ୍ଢଟି ସ୍କୁଲ ଗୃହ ମଧ୍ୟରୁ ଉଦ୍ଧାର ହେବା ପୂର୍ବରୁ ଥିବା ଚାଉଳ, ଅଫିସ କାଗଜପତ୍ର ଖାଇବା ସହ ଅନେକଗୁଡ଼ିଏ ସାମଗ୍ରୀ ଭାଙ୍ଗି ରୁଜି ନଷ୍ଟ କରିଛି। ଏନେଇ ଗ୍ରାମବାସୀମାନେ ଏକାଠି ହୋଇ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମୁର୍ମୁଙ୍କ ପାଖକୁ ଯାଇଥିବା ବେଳେ ସେଠାରେ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ବିଦ୍ୟାଳୟକୁ ଆସିଥିବା ଜଣାପଡ଼ିଥିବା ବେଳେ ସ୍କୁଲର ଅବ୍ୟବସ୍ଥା ଓ ଶିକ୍ଷକମାନଙ୍କ ଦାୟିତ୍ୱହୀନତାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଯଦି ଗୋଟିଏ ଷଣ୍ଢ ସ୍କୁଲ ଗୃହ ମଧ୍ୟରେ ରହିଥିବା ବେଳେ ଶିକ୍ଷକ ତାହାକୁ ଦେଖି ନପାରି ବନ୍ଦ କରିଦେଉଛନ୍ତି, ତେବେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁଇ ଜଣ ଜଣେ ଶିକ୍ଷକ ଏପରି ପରିସ୍ଥିତି କରୁଛନ୍ତି ଯାହାଦ୍ୱାରା କି ଆପଣ ଇମାଜିନ୍ ବି କରିପାରିବେନି। ସେ ଗଲାପରେ, ଛାତ୍ରଛାତ୍ରୀମାନେ ଗଲାପରେ ଆମର ଆସିଷ୍ଟାଣ୍ଟ ଟିଚର ଯିଏ ଥିଲେ ବିଶ୍ୱାଳ ବାବୁ, ସେ ଷଣ୍ଢ ପଶିକି ଅଫିସ ଘରେ ଚାଉଳ ଫାଳ ଖାଉଛି। ସେମାନେ ଷଣ୍ଢକୁ ଦେଖିଛନ୍ତି ନା ମୁଁ କହିପାରିବିନି, କି ଷଣ୍ଢ ଭିତରେ ଥାଇକି ସେ ଚାବି ଦେଇ ପଳେଇଲେ। ସେ ଅବଶ୍ୟ ମୁଁ ସ୍କୁଲ ଥିଲା ବିଷୟରେ କାଇଁ ମୁଁ ଦେଖିନି, କିନ୍ତୁ ଆଜି ମୋତେ ଲାଗୁଛି ସେ ଟିକେ ଅସୁସ୍ଥ ଅଛନ୍ତି। ନା ନା, ମୁଁ ତ ଆଜି ମଦ ପିଇନି, କାଲି ଯାହା ପିଇଥିଲି। କାଲି ପିଇକି ସ୍କୁଲ ଆସିଥିଲେ? ନା ନା, କାଲି ମୁଁ ରାତିରେ ପିଇଥିଲି। ରାତିରେ ପିଇଥିଲେ? ରାତି ନିଶା ଅଛି ବୋଧେ? ଆଜ୍ଞା। ଆପଣ ରାତି ନିଶା ଅଛି, ସ୍କୁଲ କାହିଁକି ଆସିଥିଲେ? ଆପଣ ସ୍କୁଲର କ'ଣ ହେଡ଼ମାଷ୍ଟର? ଆଜ୍ଞା। ତେବେ ମଦ୍ୟପ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ଓ ସହଶିକ୍ଷକ ସୁବ୍ରତ କୁମାର ବିଶ୍ୱାଳଙ୍କ ବିରୋଧରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।